ଶୁଣ ପିମ୍ପୁଡ଼ିଟା ଭାରି ହାରାମି ଅଛନ୍ତି। କ'ଣ ହାରାମି? ଆସିଲା ଆସିକି ଏଇ ବାଟେ ଚଢ଼ି ଚଢ଼ି ଆସି ମୋ ଅଠୁ କାମୁଡ଼ି ଦେଲା। ଇସ୍ ମାନେ କାମୁଡ଼ିଲା ମାନେ କାମୁଡ଼ି ଗଲା କୁଆଡ଼େ ସେ? ତାକୁ ମାରି ପକେଇଥାନ୍ତି ନା। ତାକୁ ରଖିଥାନ୍ତୁ ନା, ମୁଁ ତାକୁ ଫାଶୀ ଦେଇଥାନ୍ତି। ଦୁବଘାସ କୁଆଡ଼େ ହେଲା ଦେଖି ତାଙ୍କୁ ଜାତି ଭାଇ କିଏ ଥିବେ ସମସ୍ତେ ଏଇଠି ଫାଶୀ ଦିଆହେବ ଆଜି। ମୋ ଝିଅର ଗେଟଅପ୍ ଦେଖ ପୁରା ଓହୋ, ଏଇଟା ହେଉଛି ବିଲରୁଆ ଗେଟଅପ୍। ଦେଖିପାରୁନ କି ଦେଖ ଖଣ୍ଡ ମଣ୍ଡଳ ପୁରା ଆମକୁ ରହିଛି। ଓ ସେଇଠି ଯେଉଁ 5-6 ଜଣ ଅଛନ୍ତି ସିଏ କ'ଣ କରୁଛନ୍ତି ସେଠି? ସିଏ ବା ସେଠି ତାଙ୍କ ବିଲ ରହୁଛନ୍ତି। ତାଙ୍କ ବିଲ? କାହା ବିଲ ରହୁଛନ୍ତି? ତାଙ୍କ ବିଲ ରହୁଛନ୍ତି। ଓହୋ ତମେ ତାହେଲେ ଏଠି କ'ଣ କରୁଛ? ମୁଁ ଆମ ବିଲ ତମ ବିଲ ରହୁଛୁ ନା? ହଉ ଏଇ ଆମ ଟାଇଗର ଆସିଛି ବିଲ ରହିବା ପାଇଁ। ସେ କାଦୁଅ କରିଦେଲା। କହୁଛି ଆମ ଗାଁକୁ ଥରେ ଯିଏ ଆସିଛି। ସେ କେତେ ଦେଖିନି ଛାଡ଼ିକି ରହୁଛନ୍ତି। ବାପା କହିଲେ ମୋତେ ଏତେ ଛାଡ଼ି ଲାଗିଲା। ଦେଖ ଆମ ଗାଁର ସବୁଜିମା କେତେ ସୁନ୍ଦର, ତା ପାଖରେ ଯେଉଁ ବିଲ। ତୁ ଜାଣିପାରୁନ ମୁଁ ରହିଛି ବୋଲି ସୁନ୍ଦର ଦେଖାଯାଉଛି। ଓହୋ ତମର ସେଥିପାଇଁ କାଦୁଅ ମାଦୁଅ ହେଇକିରି ପୁରା ରେଡି ଟୁ। ସେଟା ଏଉଟେ ଏତେ ରହିପାରିବୁ ନା ରହୁନି 2 ଘଣ୍ଟା ନାଗିବ ତତେ ଏଇଠି ଯାବେ ମୁଁ ରହିଛି ଜାଣିପାରୁନ। ତାହେଲେ ଏଇ ଯେଉଁ ଚାଟା କିଏ ପିଉଛି? ମୋତେ ଦଣ୍ଡି ଏତେ ଏଇ ଗୋଟେ ମୂର୍ଖ ମାଗୁଛି ଚା ପିଇବ ଏ ଛୁଆଟି। ମୋ ଚାଟାକୁ ସିଏ ପିଇବ ନା ତୁ ପିଇଲୁ ବେ? ଚାଟା ମୋର ଦେଖାଯାଉଛି ନା ଚାଟା ମୋର ବୋଲି। ବହୁତ ପାଖକୁ ଆସିଯାଇଛି ଦୂର କାଉଠି ଆହୁରି ମୋତେ ଚା ପିଇ ଦେଉନି, ନିଜେ ପିଇଦେଲା। ପିଇ ଦେଇ ଫୋପାଡ଼ି ଦେଲୁ। ହଉ ନା ଏଇଟାକୁ ରଖିଦେ, ଆଉ ବାକି ଯିଏ ଆସିବେ ସେ ପିଇବେ ସେ କପ୍ଟା। ଗଣ୍ଠି ପକେଇ ରଖ ଯେଉଁଠି କାରିଗରୀ କାମ କ'ଣ କଲୁଣି ବସିକି? ଧାନ ରୁଆ କାମ କାଳେ କରୁଥିଲା। ଅଛି ଏତେ ମୂର୍ଖ ଏଇଟା। ମୋ ହାତକୁ ବା କାଟିକି ଦେଇଦେଇଛି। ତାଙ୍କୁ ସବୁ ରହୁଛନ୍ତି ଦେଖିପାରୁନ? ସେସବୁ ଯିଏ ରହୁଛନ୍ତି ତୋ ହାତରେ ରହୁଛନ୍ତି। ଧାନ ରୋଇବାର ଦୃଶ୍ୟ କେତେ ସୁନ୍ଦର। ଏଇ ଛୁଆଟା ଏଠି ବସିକି କି କାରିଗରୀ ଚଲେଇଛି କ'ଣ କିରେ? ବନଉଛି କାଞ୍ଜେଇ ନା ଗଣେଶ ବନଉଛି। ଓହୋ ଗଣେଶ ପୂଜା ଆଗକୁ ଆସୁଛି। ତମେ ତ ମାର୍କେଟରେ ଯେତେ ଗଣେଶ ବିକ୍ରି ହେଉଛି ତମେ ବୋଧେ ବନଉଛ। ତୁ ବୁଝିପାରୁନୁ କିଏ ସେ ସ୍କୁଲରେ ଏତେ ଚାନ୍ଦା ଦବ? ମୁଁ ଏଇଥିରେ ଚଳେଇଦେବି। ମୁଁ କହିବି ମୋ ତରଫରୁ ଚାନ୍ଦା ନୁହେଁ, କହିଥିଲି ଗୋଟେ ମୂର୍ତ୍ତି ଗୋଟେ ବେଙ୍ଗଟିଏ ଡେଇଁ ପଡ଼ିଛି। ଜଗା ତାକୁ କହୁଛି ମୋ ଘଣ୍ଟା ଉପରୁ କାହିଁ ଡେଇଁଲୁ? ଟାଇଗର କାହାକୁ ଜଗିଯିବେ? ଦୌଡ଼ିକି ଆସିଲା, ଡାକିଲା ମାନେ ପୁରା ହାଜିର ହୋ। ପିଲାଟା ପୁରା କ'ଣ କାଦୁଅ ହେଇ କାହିଁକି ଏମିତି ଦେଉଛୁ ବଦମାସି? ବିଲକୁ ଆସିନି କାଦୁଅ ଏମିତି କୋଉ ଶାସ୍ତ୍ରରେ ଲେଖା ହେଇଥିଲା ଭାଇ କଥା? କାହିଁ ତାକୁ ଡାକୁଛୁ? ହେଇ ମରିଗଲା ଦେଖ। ହେଇ ଏବେ ଦୌଡ଼ିବ ତାରି କତିକି ବୋଧେ। ବାବା ଧରିବ ନା? ଜମା ଯିବନି। ମାଇ ମୁହାଁ କଥା ଜମା ଯିବନି। ହେଇ ତୁ ତାକୁ କାଦୁଅ ପକେଇ ବୋଲି ଡରିକି ସିଆଡ଼େ ବୋଲି ଯାଉଛି। ଇଏ କ'ଣ ସମୁଦ୍ରରେ ପଡ଼ିଗଲା ଏଇ ଛୁଆଟା। ନା ଲୋ ବିଲକୁ ସମୁଦ୍ର କହିଦେ। ସେଠି କୁକୁରମାନେ ଭୁକୁଛନ୍ତି, ଇଏ ତାକୁ ସେଇଠୁ ଥାଇକି ଅନେଇଛି। ଓ ଆଇସ୍କ୍ରିମ୍ କୁକୁରମାନେ କାମୁଡ଼ା କାମୁଡ଼ି କେଉଁଠି ହେଉଛନ୍ତି? ମାମା କାହିଁକି ମାମା ହେଉଛୁ କହନି ଟିକେ? ବେଶୀ ମାମା ହେଉଛି। ଏଇ ସଡ଼କ ଉପରେ କାମୁଡ଼ା କାମୁଡ଼ି ନାଇକି ଗୋଡ଼ା ଗୋଡ଼ି ହେଉଛନ୍ତି। ଇଏ ଏଇଠୁ ଅନେଇଛି। ଇଏ ଏଇଠୁ ଥାଇକି ଅନେଇ ଦେଇଛି। ଏଇ ସଡ଼କ ଉପରେ ଦୌଡ଼ୁଛନ୍ତି କୁକୁରମାନେ।
इट बाबा केटे जोर दौड़ुन 3टा 4टा कुकुर कुकुर रे रो गोटे जिनस बने ओ रोईबा पिलाटी चलला ये छुआटी आमर कादुଅ खाली खेल आई ए देख रोईब जे जो पिलाटी से चलला जा उपाड़ दो ओ ये रोई ना से उपाड़ियो ना गो से जगी रही बिल मुंडरे कि रे जगा कौन रुआ चली अना टे जगा ना उपाड़िया लोक गला तो पाखु मामा आइसक्रीम ଆଉ ଖାଇଦେ କାଦୁଅ ଆଇସ୍କ୍ରିମ୍ ନା ବଢ଼ିଆ ଦେଖା ହବ କାଦୁଅ ଆଇସ୍କ୍ରିମ୍ ଖାଇଦେ ତ ବାପା ଦେଖିନି କୁଆଡ଼କୁ ଅନେଇଛନ୍ତି କୁଆଡ଼କୁ ତାଙ୍କୁ ଗୋଟେ ଚିଲ ନା ଶାଗୁଣା କ'ଣ ଗୋଟେ ଉଡ଼ି ଯାଉଛି ଆକାଶରେ ତାକୁ ମୁଁ କ୍ୟାମେରାରେ ଧରି ନେଇଛି ଇସ୍ କି ସୁନ୍ଦର ଦେଖାଯାଉଛି ଉଡ଼ିକି ଯିବା ଓହୋ ଧରି ନେଇଛି ମାନେ ତତେ ଦେମି କିନ୍ତୁ ଝୋଳ କରିକି ଖାଇବୁ ତୁ କ'ଣ ତାକୁ ଝୋଳ କରିକି ଖାଇବୁ ଓଇ ବାବା ପାଣିର ସୁଅ ଚାଲିଛି ନା କାଦୁଅ ଚାଲିଛି ଏଠି ତ ଯିବା ପାଇଁ ବାଟ ନାହିଁ ରେ ଯିବା କେମିତି ରହ ଏଠି ଗୋଡ଼ ଖସୁଛି ଯେଉଁ କାଦୁଅରେ ପଶିକି ଯିବା ଆସିବା କରିବାଟା ଆଉ ତୁ ଗାତ କରିଦେଉଛୁ ଆଉ ସେ ପାଣି ଗୁଡ଼ା ଯିବ କୁଆଡ଼ୁ ଗାତ ଭିତରକୁ ଯିବ ନା ସନ୍ଧ୍ୟାବେଳେ ଫଁ ଫାଁ କରୁଛି ଓହୋ ଆଉ ଏମିତି ଦେଖାଉଛୁ ନା କ'ଣ ହଉ ତୁ ରୋଇ ପକେଇବୁ ଯାହା ଜଣା ପଡ଼ୁଛି ରୋଇ ପକା ଯାହା ନ ରୋଇବୁ ନାହିଁ କାଦୁଅ ହାତଟା କାହିଁ ଦେଖାଉଛୁ ମାଡ଼ୁଆ ପିଲାଟେ ପରିଶ୍ରମୀ ପିଲା ବୋଲି ଜାଣିବା କି ଓହୋ ପରିଶ୍ରମୀ ପିଲାଟେ ପରିଶ୍ରମୀ ଚାଲ ଆମେ ଘରକୁ ପଳେଇବା ଟାଇଗର ଉପାଡ଼ିବା ପାଇଁ ପ୍ରସ୍ତୁତ ହେଇକରି ସେ ହିଡ଼ ମୁଣ୍ଡରେ ଅନେଇଛି କୁଆଡ଼େ ସଡ଼କ ଆଡ଼େ ଅନେଇଛି ଏତେ ବ୍ୟସ୍ତ ହେଇକି ଅନେଇଛି ଯେ ସେ କହିଲା ଏଇ କାର୍ରେ ବସିକି ପଳେଇଥାନ୍ତା ଏଇ ଯେଉଁ କାର୍ଟା ଯାଉନି ସେ କାର୍ରେ ବସିକି ପଳେଇବ ବୋଲି ମନ କରିଛି କେତେବେଳେ ଯିବ ଭାବୁଛି କାର୍ଟା ଅଟିକିନେ ସେ ଯିବ ଆଉ କାର୍ଟା ସେ ମୁଣ୍ଡରେ ହେଇ ଗଛ ପାଖରେ ଅଟିକିଲା ଯା ଯା ଟାଇଗର ଯା ରେ ଟାଇଗର ଯା ରେ ଯା ତୋ ପାଇଁ ଗାଡ଼ି ଅଟିକିଲାଣି ଯା ଏଇଟା କ'ଣ ଝାଡ଼ା ନା କ'ଣ ଦେଖାଉଛୁ ବା ବିଲ ମତେ ଟିକେ ହଗିଯାଇଥିଲା ଦେଖିଆ ତାକୁ ମୁଁ ମେଲ୍ଟ କରିଦେଲି ଶୁଆ କରିଦେଲେ ପାଣି ଆସିବ ପୁରା ପାଣିରେ ଚିନ୍ତା ରହିବନି ଓ ଆମେ ଘରକୁ ଯାଉଛୁ ମୁଁ ଯିବି ନା ଆଉ ସେ ଥିବ ମୁଁ ପଳେଇ ଯିବି କାହିଁ ଯାଉଛୁ ଟିକେ କ'ଣ ଏମିତି ସେ କ'ଣ ଚାଲିଛି ସେ ତ ସେଠି ଠିଆ ତୋର କ'ଣ ହେଉଛି ପଳେଇଲା ପାଣି ପଡ଼ିଲା ପିଲାଟା ଉପରେ ନା ପାଣି ପଡ଼ିଲା ପିଲାଟା ଉପରେ ପାଣି ପଡ଼ିଗଲା ସେଇଥିପାଇଁ ପିଲାଟା ପଳେଇଲା ଏ ପିଲାଟା ରହିବ ବୋଲି ଯାଇଛି ଇଏ ଗୋଟେ ମଜା ରୁହ କି ନ ରୁହ ନା କ'ଣ ଇଏ ଗୋଟେ କାଦୁଅରେ ବଦମାସି ହେବାର ମଜା କେତେ ବଦମାସି ତୁ କରୁଛୁ ତାକୁ ଫାସି ଦେଇଦେ ମୁଁ ତାକୁ ଅଟକେଇ ରଖିଥା ମାର ନା ମୁଁ ତାକୁ ଦୁବ ଘାସରେ ଦୌଡ଼ି ଦେଇଦେବି ତାର ସାଙ୍ଗେ ସାଙ୍ଗେ ହେଇ ବି ସତରେ ବି ନା କାମୁଡ଼ିନି ପିମ୍ପୁଡ଼ି ସାପ
यही तो पिंपुड़ी आज रुइमी आज उपाड़िम यही तो यही पिंपुड़ी यही तो पिंपुड़ी हबनी कि यही पिंपुड़ी मैंने कामुड़ दौरान जोर काटू सब होते दिन सदी पड़े हाउ आज कौन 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 है जी आज रुइमी आज उपाड़िम मामा गोटे काम करतो ए पटु रुई का देन तू जा से पटु ऊपर गा थाउ थाउ तो कारीगरी थाउ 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 पड़िया पानी गुटोड़ दार शॉर्ट हो जी आ गुटोड़ दार माटी शॉर्ट इरे एत पिंपुड़ी मो गोड़र चढ़ी पिंपुड़ी माने यही तो मो गोड़र पिंपुड़ी चढ़ी कामुड़िया मामा लो वर्तमान टाई अवस्था आस पलिया तू आउ एत रो ना आम जाणीनु तू बहुत रोईकरी पूरा किसी रखबनी आउ हा पलिया ना देख केमिति पानी बुआ हबो था तो ते बो ना एडी पंख होई गला तू से गोटे जगार चकुटिकी कहला पंख होगला हैं गोटे जगार चकुटू कहला पंख होगला एडी पंख ने सुविधा होतना कोया पाई मेरे पुतिया पाई देख ले होला प्रकांड मारवा हेणे पानी उड़ा कहीं छाटुचु कि रे है पानी मैं ये इलाका का राजा हूं हाँ जना पड़ुଛି राजा गली पइले राजा गली पइले मते बेइज्जत से बागुर कर दो सुनी इस कौन से करूछ ना सेठी